ମୁଁ ଶୁଣିଥିଲି ବର୍ଷା ହେଲା ମାତ୍ରେ ଆମେ ବାଲେଶ୍ୱର ମାର୍କେଟଟା ପାଣିରେ ବୁଡ଼ିଯାଏ, ହେଲେ ମୁଁ ନିଜ ଆଖିରେ ଦେଖିନେଲି। ଉପରଓଳି ରେଡି ହୋଇ ଆମେ ବାହାରିଲୁ ଅଲ୍ଟ୍ରାସାଉଣ୍ଡ ପାଇଁ ବାଲେଶ୍ୱର। କାହିଁକି ନା ଖୁବ୍ ଶୀଘ୍ର ଆମ କୁନି ବେବି ଆସିବା ପାଇଁ ଯାଉଛି। ଦୁର୍ଗା ପୂଜା ଭସାଣୀରେ ଭିଡ଼ ଥିବ ବୋଲି ସ୍ୱାମୀ ଆଉ ମୁଁ ଗାଡ଼ିରେ ବସି ବାହାରିଗଲୁ। ବାଟରେ ଗଲାବେଳେ ଆମେ ଭାବିଲୁ ଟିକେ ଶାଶୁମାଙ୍କୁ ଦେଖା କରିକି ପଳେଇବା। ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ଶାଶୁମାଙ୍କ ଘରେ। ମୋ ଶାଶୁମାଙ୍କ ଘରେ ପହଞ୍ଚି ଶାଶୁମାଙ୍କୁ ମୁଣ୍ଡିଆ ମାରି ଆମେ ବାହାରିଗଲୁ ଆମ କାମରେ। ଶାଶୁମାଙ୍କୁ ବାଏ ବାଏ କରି ଆମେ ଚାଲିଲୁ। ତ ସାଙ୍ଗମାନେ ରାମେଶ୍ୱର ମନ୍ଦିର ଆମେ ପାରିଛୁ କି ନାହିଁ, ଏଠି ଆସି ଦେଖିଲା ବେଳକୁ ଯାହା ଶୁଣିଥିଲି ତାହା ଦେଖିବାକୁ ପାଇଲି। କି ପାଣି ଲୋ ବାବା ଏଠି। ସାଙ୍ଗମାନେ ଆପଣ ଦେଖିପାରୁଥିବେ ବାଲେଶ୍ୱରରେ କେତେ ସୁନ୍ଦର ସୁନ୍ଦର ମେଢ଼। फाइनाली आमे आसी पहुँची गलु विजयगिरी क्लिनिक रे। आमे दुई जण भितरକୁ जाई अल्ट्रासाउंड कलु। सांग माने कमेंट रे कहिबे कि मोर पुओ हबो कि झी हबो। रहिली जय जगन्नाथ।